ଗଞ୍ଜାମ ଜିଲ୍ଲା ପୋଲସରା ବିଜେପି କାର୍ଯ୍ୟାଳୟଠାରେ ଘୁମୁସର ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ପୋଲସରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକାର ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ଅନିୟମିତତା, ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ଉପରେ ବିଷୋଦଗାର କରିଛି ବିଜେପି। ଉକ୍ତ ବୈଠକରେ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ଓ ଉପସଭାପତି ପ୍ରଭାକର ପଣ୍ଡା ଯୋଗ ଦେଇଥିଲେ। ତେବେ ବୈଠକରେ ଯଥାଶୀଘ୍ର ଚାଷୀମାନଙ୍କୁ କ୍ଷତିପୂରଣ ବାବଦରେ ସବୁ ପ୍ରକାର ସାହାଯ୍ୟ କରିବାକୁ ସରକାରଙ୍କୁ ଦାବି କରିଛନ୍ତି। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ମହାମାରୀ ଯେଉଁ କରୋନା ସମୟରେ ସରକାର, କେନ୍ଦ୍ର ସରକାର, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରୁ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ଓଡ଼ିଶା ପ୍ରତି ତାଙ୍କର ସବୁବେଳେ ରହିଛି ଯେ ଓଡ଼ିଶାର ବିକାଶ, ଓଡ଼ିଶାର ଗରିବ ଖଟିକିଆ ଲୋକଙ୍କ ପାଇଁ କିଛି କରିବାର ମନବୃତ୍ତି ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ବିଭିନ୍ନ ସମୟରେ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଆପଣମାନେ ଦେଖିଥିବେ ଗଣମାଧ୍ୟମରେ, ପତ୍ରପତ୍ରିକାରେ, ଯେତେବେଳେ ମହାମାରୀ କରୋନା ହେଲା, ହଜାର ହଜାର କୋଟି ଟଙ୍କା MGNRDS ବା ନରେଗାରେ ସାଧାରଣ ଗରିବ ଲୋକ ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି ସୁରତ, ଗୁଜୁରାଟ, ତାମିଲନାଡ଼ୁ ଭଳି ରାଜ୍ୟକୁ, ଆମର ବିଶେଷ କରି ଗଞ୍ଜାମ ଜିଲ୍ଲା ଘୁମୁସର ଜିଲ୍ଲାରୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ସେଇ ଗରିବ ଭାଇମାନେ, ସେଇ ଗରିବ ବନ୍ଧୁମାନେ, ଯୁବକମାନେ ଦାଦନ ଖଟି ନଯାଇ ନିଜ ଅଞ୍ଚଳରେ ନରେଗା ମାଧ୍ୟମରେ କାର୍ଯ୍ୟକ୍ରମ କରିବା ପାଇଁ ହଜାର ହଜାର କୋଟି ଟଙ୍କା ଓଡ଼ିଶାକୁ ପ୍ରଦାନ କଲେ, ଏବଂ ତାର ମଧ୍ୟ ସିଂହଭାଗ ଗଞ୍ଜାମ ପୋଲସରା ନିର୍ବାଚନ ମଣ୍ଡଳୀରେ ତାକୁ ପ୍ରଦାନ କରାଯାଏ। ପୋଲସରା ବୁଗୁଡ଼ା ଅଞ୍ଚଳରେ ମେସିନ୍ ମାଧ୍ୟମରେ କାମ ନକରି ଫଲ୍ସ ବିଲ୍ ମଧ୍ୟ କରାଯାଉଛି, ଏବଂ ତାର ସିଂହଭାଗ ଏଠିକାର ଶାସକ ମାନେ ପ୍ରଶାସକ ମାନେ ଶାସକ ଦଳର ନେତା, ଶାସକ ଦଳର କର୍ମୀ ଏବଂ ଏଠି ବ୍ଲକ ପ୍ରଶାସନ ମଧ୍ୟରେ ବାଣ୍ଟିକିରି ନିଆଯାଉଛି ଏବଂ ଫଲ୍ସ ବିଲ୍ କରାଯାଉଛି।